ହ୍ୟାଲୋ, ହାଏ ଦୋସ୍ତ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ସକାଳୁ ସକାଳୁ ଆଜି ମୁଁ କ'ଣ କରୁଛି। ଆଜି ଅମୁଲ ନଥିଲା, ସେଥିପାଇଁ ମୁଁ ଆଜି କରିଛି ବ୍ଲାକ୍ ଟି, ମାନେ ବ୍ଲାକ୍ ଚାହା ପିଇବା ଆଜି। ଦେଖନ୍ତୁ କେମିତି ସେଥିରେ ପକାଇଛି ମୁଁ କ'ଣ କ'ଣ: ଅଦା, ତେଜପତ୍ର, ଗୋଲମରିଚ ଆଉ ଚିନି ଟିକେ, ଚାହା ପତି ଟିକେ ପକାଇ ଚାହା ବନେଇକି ଆଜି ପିଆ ହେବ। ନାଲି ଚାହା ଏଇଟା କୁହନ୍ତି। ଏଇଟା ହେଉଛି ଫ୍ରେଣ୍ଡ ମଙ୍ଗଳବାରର ଭିଡ଼ିଓ ଆଉ ମୁଁ ମଙ୍ଗଳବାରର ବୁଧବାରର ଭିଡ଼ିଓ କରି ଦେଖ। ମୁଁ ତ ଚାହା ବନେଇ ପିଇ ଦେଇଥିଲି। ଏଇଟା ମୁଁ ପୁଅ ପାଇଁ ଟିଫିନ୍ ବନଉଛି। ଏଇଟା ବନେଇବି ମୁଁ କ'ଣ ନା ଯେଉଁ ସିମେଇ ଉପମା ବନେଇକିରି ତାକୁ ଟିଫିନ୍ ଦେବି। ସେଇଟା ସିମେଇ ଉପମା ତାକୁ ବହୁତ ପସନ୍ଦ ଲାଗୁଛି, ସେଥିପାଇଁ ସିମେଇ ଉପମା। ଦ୍ୱିପହର ପାଇଁ ମୁଁ ବି ଭାତ ବସେଇ ଦେଇଛି। ମୁଁ ଚୁଲିରେ ଭାତ ବସେଇଛି। ଫାଷ୍ଟ ଚୁଲିରେ ପାଣି ଗରମ କରି ପିଲା ଗାଧେଇଲେ ଗାଧେଇଲେ ଆଉ ବାବା ବି ପାଣି ଫୁଟା ପାଣି ପିଇଲେ। ଆଉ ଏଇଟା ଡାଲମା ଆଉ ଦେଶୀ ଆଳୁ ଫୁଲକୋବି ଭଜା, ଏଇଟା ଆଜି ଖିଆ ହେବ ଦିନ ସାରା। ଆଉ କିଛି ତ ରୋଷେଇ ବନି, ମା ପୁଅ ତ ଦୁଇ ଜଣ, ସେ ଡାଲମା ଭଜା କରି ଦିନ ସାରା ଖାଇଦେବୁ। ଆଉ ସିମେଇ ଉପମା ଆମେ ସମସ୍ତେ ସକାଳେ ଖାଇ ଦେଇଥିଲୁ। ମୋ ପୁଅ ବି ଖାଇକିରି ଟିଫିନ୍ ନେଇକି ପଳେଇଲା। ସବୁଦିନ ସେଇ ତ କାମ, ଡେଲି କାମ ଆମର, କପଡ଼ା ଧୁଆ ଧୋଇ, ପିଲା କଥା ବୁଝିବା। ସେଇଟା ଆଉ କ'ଣ ଭିଡ଼ିଓ ବନେଇବି ବୋଲି ଆଉ ବନେଇଲିନି, ସେଥିପାଇଁ ଏଇଟା ମୁଁ ବନେଇଛି। ଆଜି ହେଉଛି ବୁଧବାର। ଆଜି ବନେଇଛି ମୁଁ କଲରା ଛାଣୁଛି, ଆଳୁ ସରି ଖାଲି ବାଇଗଣ ଚଟଣି କରିବି ଆଉ ଏଇଟା ଛୁଇଁ ତରକାରୀ କରିବି, ସଜନା ଛୁଇଁ ଆଳୁ ତରକାରୀ ଆଉ ଶିମ ଆଳୁ ଭଜା କରିବି। ଆଉ ଶିମ ଆଳୁ ଭଜାଟା ଏଇ ସକାଳେ ଖାଇଦେବୁ ପଖାଳରେ ଆଉ ଦ୍ୱିପହରେ କଲରା ଚିପ୍ସ କି ଛୁଇଁ ତରକାରୀ କରିବି, ଖାଇବୁ। ଶେଷ ଖିଆପିଆ ସବୁ ସରିଯାଇଥିଲା। ମୁଁ ଯାଇଥିଲି ମାର୍କେଟ ଟିକେ ରାସନ ସଉଦା ସବୁ ଆଣିଲି। 2-3 ମାସ ପାଇଁ ସଉଦା ମୁଁ ନେଇ ଆସିଛି ଏକାଥରେ। 3-4 ମାସ। ଆଉ ସବୁବେଳେ କିଏ ଡେଲି ଡେଲି ଯିବ ବୋଲି ମୁଁ ଏକାଥରେ 2-3 ମାସ ପାଇଁ ସଉଦା ବଡ଼ ନେଇ ଚିନିଟା ଆସିଛି। ଦେଇଦେଇଛି, ଛୋଟ ଚିନି। ଯେଉଁଟା ନିହାତି ଦରକାର, ମୁଁ ସେଇ ସବୁ ଜିନିଷ ଆଣିଛି: ଡାଲି, ଚିନି, ସୁଜି, ତେଲ, ଅଟା, ଏସବୁ। ଆଉ କ'ଣ କହିବା ଆପଣମାନଙ୍କୁ, ଏ ସଉଦା ପତ୍ର ଆଣି ସାରିଲାଣି, ବହୁତ ଭଲ ଲାଗିଲାଣି। ଆଉ ରୋଷେଇବାସ ତ କିଛି ନାହିଁ। ଏତିକିରେ ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗିବ, ଆପଣ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ମୋତେ ଜଣାଇବେ ଭିଡ଼ିଓଟି କେମିତି ହେଇଛି। ଆଉ ଯଦି ବି କିଛି ଭୁଲ ଯେଉଁଠି ରହିଥାଏ, ମୋତେ ସେଠି କ୍ଷମା କରିଦେବେ। ତ ବହୁତ ସମୟ ଭିଡ଼ିଓ ବନଉନି, ବହୁତ ଛୋଟ ଛୋଟ ଭିଡ଼ିଓ ବନଉଛି। ସେ ଯେଉଁମାନେ ଏଇ ଅଟା କୁହୁଦୁ ନା। କରି ଦେଖନ୍ତୁ ପ୍ଲିଜ୍।